ମୁଣ୍ଡି ନାଚ ଭଗବାନ କ'ଣ ବୟସ ଉଠିବ କୁପାରୁ ଉଠିବ ଖଇରା ଯିବ କିଏ କେନି କୁପାରୁ ଉଠିବ ଖଇରା ଯିବ ଖଇରା ଉଠିବ କୁପାରି ଆସିବ ତାର କିଏ ଗୁଣ୍ଡି ନା ମୁଣ୍ଡି ନା କ'ଣ ତା ନା ବସିବନି ଗୁଣ୍ଡି ସେ ହୁଣ୍ଡି ଗୁଣ୍ଡି ଶୁଇବ ସେ ଦେଖିଲେ ଏମିତି ମତେ ନେଲେନି କି ଶୁଏଇ ଦେଲେ ନା ନା ଆର ହୁଣ୍ଡିଟା ଦିଅ ଏ ଗୁଡି ଆର ହୁଣ୍ଡିଟା ଦିଅ ଆମେ ନାଚ ଏପଟେ ତମେ ସେପଟେ ଫଟୋଟା ଉଠେଇଛି ଆମେ ଆଇ ନାଚୁନି ନାଚିଏ ଚାଲ ସିଏ ତାଙ୍କ ନାଚୁଛନ୍ତି ତୁ ତ ମତେ ଉଠେଇ ପାରିବୁନି ଆଇ କ'ଣ ହବ ସେଟା ହୁଣ୍ଡି ନାଚ ତ ହେଇପାରିବନି ତାଙ୍କ ନହେଲେ ଆଇ ନାଚୁନି ହୁଣ୍ଡି ହୁଣ୍ଡା ହଉଛନ୍ତି ନାଚେ କାଲି ଯିମୁ ମେଡିକାଲ ଯିମୁ ବୋଲି କଥା କରୁଛନ୍ତି କିଏ ହଉଛି ରାତିରେ ହସିଲେ ସିଏ ମଝିରେ ମଝିରେ ସିଏ ଦେଖିଲା ଈଶ୍ୱର ମତେ ନେଲେନି ତ ନେଲେନି ଛାଡୁନି ଗୋଟେ ଚିରାଡେ ଧୀରେ କି ପିଟିଛି ବେଶୀ ଜୋରେ ବି ପିନ୍ଧିନି ବାଜିଛି ମୁଁ